ଦଶ ନ୍ୟୁଜ୍ ଚ୍ୟାନେଲର ମହିଳା ସାମ୍ବାଦିକକୁ ମାଡ଼ ମାରିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ମହିଳା ଜଣଙ୍କୁ ମାଡ଼ ମରାଯାଇଥିବା ସହିତ କ୍ୟାମେରା ମଧ୍ୟ ଛଡ଼ାଇ ନିଆଯାଇଛି। ଯେତେବେଳେ ମହିଳା ଜଣଙ୍କ ବେଆଇନ ପାର୍କିଂ ଫି ଆଦାୟ କରାଯାଉଥିବା ସମୟର ଖବରକୁ ସଂଗ୍ରହ କରିବାକୁ ଯାଇଥିଲେ, ଏସ୍ପ୍ଲାନେଡ୍ ସପିଂ ମଲ୍ର କର୍ମକର୍ତ୍ତାମାନେ ତାଙ୍କୁ ଆକ୍ରମଣ କରିଥିଲେ। ବର୍ତ୍ତମାନ ଏହି ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ଜଣାପଡ଼ୁଛି ଆକ୍ରମଣ ବହୁତ ଜୋରଦାର ହୋଇଥିବାରୁ ବର୍ତ୍ତମାନ ସ୍ଥିତି ସାଂଘାତିକ ହେବାରେ ଲାଗିଛି। ବର୍ତ୍ତମାନ ଆପଣ ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ମନା ନାହିଁ ସାର, ଗୋଟେ ତିନିଟା ଲେଡି, ଯେ ତିନିଟା ଲେଡି ଭାବୁଛନ୍ତି ହେଲା, ତିନିଟା ଲେଡି କିଛି ଲାଇଫ ଜଣେ କିଛି ଲାଇଫ ଜଣେ କିଛି ଲାଇଫ ଜଣେ ମୋ ଗାଁ ଲୁଚଉଛ, ତାହେଲେ ମୋ ଗାଁ ଲୁଚଉଛ, ମୋ ଗାଁ ଲୁଚଉଛ, ମୋ ଗାଁ ଲୁଚଉଛ ହେଲା ହେଲା, ହାତ ଉଠେନ ହେଲା, ଜେଜେ ଉଠେଇଛ ସବୁ କିଛି କମ ନୁହେଁ, ଇଏ ବି କିଛି କମ ନୁହେଁ, ଏ ଲେଡି ବି କିଛି କମ ନୁହେଁ।